ଆମର ପାଗଲୁ ଭୁଜା ଖାବନି କୁବଲା ଏବେ ଖାଉଛି ଦେଖ ଆ କରିଦେଇଛି ଏ ଆ କଲା ପାଗଲ କହୁଛି ଖାବନି ପାଗଲ ଭାଇ ଏତେ କହିଲା ସେ ମନା କରୁଛି ଖାବନି କିସ କରିବା ପାଗଲ ତା ଫଟୋ ଛାଡ଼ିଦବା ପାଗଲକୁ ଭୁଜା ଦେବା ନା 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 ପାଗଲ ଆଉ ନେମିନି ଆଉ ନେମିନି ପାଗଲ ହେଲା ନେ ହଁ ଏ ଦେଖ ପାଗଲ ଖାଉ ନାହିଁ ଏବେ କ'ଣ କରିବା ହଉ ତାକୁ ଟିକେ ଏପଟେ ଦେଖିଦେବା ନିଅ ପାଗଲ ନିଅ ପାଗଲ ପ୍ଲିଜ୍ ପାଗଲ କଲ୍ ଆଇଛି ମୁଁ ଟିକେ ରଖୁଛି ପାଗଲ।